ଟଙ୍କା ପାଇଁ ହଜିଗଲା ମାନବିକତା। ମାସକର ଭଡ଼ା ଦେଇ ନ ପାରିବାରୁ ଘରୁ ତଡ଼ିଦେଲା ମାଲିକ। କରୋନା ସଂକଟ ସମୟରେ ଅଭାବନୀୟ ଘଟଣା। ନ୍ୟାୟ ପାଇଁ ଥାନା ଆଗରେ ଧାରଣା ଦେଲେ ଛଅ ଦିବ୍ୟାଙ୍ଗ। ଆଜିକାଲି ଟଙ୍କା ସବୁରି ମୂଳରେ, ଟଙ୍କା ନଥିଲେ କିଏ ପଚାରେ। କେଇଟା ଟଙ୍କା ପାଇଁ ଦିନକୁ ଦିନ ମଣିଷତ୍ୱ ହରାଉଛନ୍ତି ଲୋକ। ବାଲେଶ୍ୱର ଜିଲ୍ଲା ସୋର ଥାନା ବଡ଼େଇ ସାହିରେ ଏଭଳି କିଛି ଘଟଣା ସାମ୍ନାକୁ ଆସିଛି। ମାସକର ଘର ଭଡ଼ା ଦେଇ ନ ପାରିବାରୁ ଛଅ ଦୃଷ୍ଟିହୀନ ଦିବ୍ୟାଙ୍ଗଙ୍କୁ ଘରୁ ତଡ଼ି ଦେଇଛି ମାଲିକ। ଗତ ଜାନୁଆରୀ ମାସରୁ କ୍ଷେମେତ୍ର ବେହେରା ନାମକ ଜଣେ ବ୍ୟକ୍ତିଙ୍କ ଘରେ ଶ୍ରୀ ମା ସେବା ସଂଗଠନର ଦୁଇଜଣ ଦୃଷ୍ଟିହୀନ ଯୁବତୀ ଏବଂ ଚାରିଜଣ ଯୁବକ ଭଡ଼ା ରହିଆସୁଥିଲେ। ଲକ୍ଡାଉନ୍ ସତ୍ତ୍ୱେ ପ୍ରତି ମାସରେ ଘର ଭଡ଼ା ଦେଉଥିଲେ। ମାତ୍ର ପରିସ୍ଥିତି ଅଧିକ ଖରାପ ହେବାରୁ ଗତ ଜୁନ୍ ମାସର ଭଡ଼ା ଦେଇପାରିନଥିଲେ, ଯାହାକୁ ନେଇ ଘର ମାଲିକ ନିର୍ଦ୍ଦୟ ହୋଇପଡ଼ିଥିଲା। ଏହି ଦୃଷ୍ଟିହୀନ ଯୁବକ ଯୁବତୀମାନଙ୍କୁ ଘରୁ ତଡ଼ି ଦେଇଥିଲା। ଏପରିକି ଭଡ଼ା ନ ଦେବା ପର୍ଯ୍ୟନ୍ତ ଘରୁ କୌଣସି ଜିନିଷ ନେଇପାରିବ ନାହିଁ ବୋଲି କହିଥିଲା। ଯାହାକୁ ନେଇ ସୋର ଥାନାରେ ବାରମ୍ବାର ଅଭିଯୋଗ ପରେ ବି କୌଣସି ନ୍ୟାୟ ପାଇପାରିନଥିଲେ ଦିବ୍ୟାଙ୍ଗ, ଯାହା ପାଇଁ ଆଜି ଥାନା ଆଗରେ ଧାରଣା ଦେଇଥିଲେ। କ୍ଷେମେନ୍ଦ୍ର ପ୍ରସାଦ ବାବୁଙ୍କ ଘରେ ଆମେ ରହୁଥିଲୁ ଦୀର୍ଘ କିଛି ଦିନ ଧରି। ଏଇ ଲକ୍ଡାଉନ୍ ପିରିୟଡ଼ରେ ବି ଆମେ ସମସ୍ତ ପଇସା ତାଙ୍କର କ୍ଲିୟର କରିଦେଇଛୁ। ବାକି ଲକ୍ଡାଉନ୍ ବଢ଼ିଥିବା ଯୋଗୁଁ ଆମେ ଗୋଟିଏ ମାସର ପଇସା ନ ଦେଇପାରିଥିବା ଯୋଗୁଁ ଆମର ସମସ୍ତ ଜିନିଷପତ୍ର ସେ ରଖିଦେଇଥିଲେ ଆଉ ଆମ ହଠାତ୍ ଘରୁ ତଡ଼ି ଦେଇଥିଲେ। ଆପଣମାନେ ଜାଣିଥିବେ ଏ COVID-19 ଯୋଗୁଁ ଯେଉଁ ସରକାରଙ୍କର ଗାଇଡ଼ଲାଇନ୍ ରହିଛି, 3 ମାସର ଘର ଭଡ଼ା କୌଣସି ମାଲିକମାନେ ଦାବି କରିପାରିବେ ନାହିଁ। କିନ୍ତୁ ଏସବୁ ସତ୍ତ୍ୱେ ବି ସେ କ୍ଷେମେଶ୍ୱର ବାବୁ କେଉଁ ହିସାବରେ ସେ ଘର ଭଡ଼ା ଆମକୁ ମାଗିଲେ, ଆମ ଜିନିଷକୁ ସେ ରଖିଦେଇ ଘରୁ ବାହାର କରିଦେଇଥିଲେ ଜବରଦସ୍ତି। ଆମେ ଆଜ୍ଞା ହେଉଛୁ ଦିବ୍ୟାଙ୍ଗ ମଣିଷ, ଏତେ ଝଡ଼ି ଭରସାରେ ମଧ୍ୟ ଆମେ ତାଙ୍କ ଘରୁ ବାହାରିକି ଆସିଛୁ ଆଉ ସେ ଆମର ବାଇକ୍ ରଖିଦେଇଥିଲେ। ପୋଲିସ ଘର ମାଲିକଙ୍କୁ ଥାନାକୁ ଡାକି ବୁଝାସୁଝା କରିଥିଲା, ହେଲେ ଘର ମାଲିକ କିଛି ବୁଝିବାକୁ ନାରାଜ। ତେବେ କରୋନା ଭଳି ପରିସ୍ଥିତିରେ କାମଧନ୍ଦା ନଥିବା ବେଳେ, ଲୋକଙ୍କ ରୋଜଗାର ନାହିଁ, ଚଳିବା ମୁସ୍କିଲ ଥିବା ବେଳେ ଏହିଭଳି ଭଡ଼ା ରହୁଥିବା ଲୋକମାନେ ମାସ ଶେଷରେ ମାଲିକଙ୍କୁ ଟଙ୍କା ଦେବାରେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ହେଲେ ଏହିଭଳି କିଛି ଘର ମାଲିକଙ୍କ ଜିଦ୍ଖୋର ନୀତି ପାଇଁ ଅନେକ ନିରୀହ ଲୋକ ହଇରାଣ ହେଉଛନ୍ତି। ଜୁନ୍ 30 ଦିନ ଥାନାରେ ଗୋଟେ ଏତଲା ଦେଲି, ଥାନାବାଲା କିଛି ବୁଝିଲେନି। କିନ୍ତୁ ଆଜି 11 ସମସ୍ତ ଦୃଷ୍ଟିହୀନ ଭାଇ ଭଉଣୀ 6-7 ନେଇକି ଯାଇ ଥାନାରେ ବସିଲି। ଆଜି ଯଦି ନ୍ୟାୟ ନ ମିଳେ ମୁଁ ଥାନାରୁ ଉଠିବି ନାହିଁ। କିନ୍ତୁ ସେଠୁ ତାପରେ ସେଇ କ୍ଷେମେନ୍ଦ୍ର ପ୍ରସାଦ ବେହେରାଙ୍କୁ ଥାନାବାଲା ଡକେଇଲେ, ଯାହା ହେଉ ସେ ଆମ ଗାଡ଼ି ଆମକୁ ଫେରସ୍ତ କରେଇଛନ୍ତି। ସେଠୁ ତା କିଛି ସମୟ ଭିତରେ ସିଏ କହୁଛନ୍ତି ସିନା ଗାଡ଼ି ଫେରେଇ ଦେଲେ, କିନ୍ତୁ ଘର ଭଡ଼ା ମାଗୁଛନ୍ତି ଯେ ଆମେ କେଉଁଠୁ ଘର ଭଡ଼ା ଆଣିକି ଦେବୁ। ଯେ ଆମେମାନେ ଯଦି ଦିବ୍ୟାଙ୍ଗ ମଣିଷମାନେ କାହାର ହାତ ବିନା ଚାଲିପାରୁନୁ, ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ ଚେଷ୍ଟା କଲାବେଳେ ଆମମାନଙ୍କୁ ଯଦି ଏମିତି ଯଦି ଆମର ମେରୁଦଣ୍ଡ ଯଦି ଭାଙ୍ଗି ଦିଆଯାଏ, ତେବେ ଆମେ ସମାଜରେ ବଞ୍ଚିବାର ଅଧିକାର ଯଦି ଛଡ଼େଇ ନିଆଯାଏ, ତାହେଲେ ସରକାର ଅଛି କେଉଁଠି। ମହାମାରୀ ଭଳି ଭୟଙ୍କର ସ୍ଥିତିରେ ମାସକର ଭଡ଼ା ନ ଦେଇପାରିବାରୁ ଦିବ୍ୟାଙ୍ଗମାନଙ୍କୁ ମାଲିକ ଘରୁ ତଡ଼ିଦେବା କେତେ ଦୁର୍ଯୁକ୍ତିଯୁକ୍ତ। କ'ଣ କିଛିଟା ଟଙ୍କା ପାଇଁ ଏମିତି ନିର୍ଦ୍ଦୟ ପାଲଟିଯାଏ ମଣିଷ। ବାଲେଶ୍ୱର ଜିଲ୍ଲା ସୋରରୁ ସଞ୍ଜୟ ମହାଳିକଙ୍କ ରିପୋର୍ଟ, ଦି ଅର୍ଗସ୍ .ଇନ୍।